ଓଁ ଅଚ୍ୟୁତ ଶରଣମ୍, ଅଚ୍ୟୁତ ଶରଣମ୍, ଅଚ୍ୟୁତ ଶରଣମ୍। ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ମା ହରଚଣ୍ଡୀ। ଆମେ ପୂର୍ବରୁ ଆଲୋଚନା କରିଥିଲେ ଷୋଳମଣ୍ଡଳ ସମ୍ପର୍କରେ। ସେହି ଷୋଳମଣ୍ଡଳରେ ଭକ୍ତ ସଂଖ୍ୟା ମହାପୁରୁଷ ଉଲ୍ଲେଖ କରୁଛନ୍ତି। କେଉଁ ମଣ୍ଡଳରେ କେତେ ଭକ୍ତ ରହିବେ, ତାକୁ ମହାପୁରୁଷ ତାଙ୍କର ଝୁମର ସଂହିତାରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରୁଛନ୍ତି। କ'ଣ ଉଲ୍ଲେଖ କଲେ, କେଉଁ ମଣ୍ଡଳରେ କେତେ ଭକ୍ତ ରହିବେ, ଆସନ୍ତୁ ଜାଣିବା। ମହାପୁରୁଷ ଲେଖିଲେ, ଏ 16 ମଣ୍ଡଳ ଭାବ ତୋତେ ଦେବା କହି, ତୋହର ଜନ୍ମ ମଣ୍ଡଳ ନେମାଳ ଅଟଇ, ତୋହର ଜନ୍ମ ମଣ୍ଡଳ ନେମାଳ ଅଟଇ। ସାରଳା ମଣ୍ଡଳେ ଭକ୍ତ ଲକ୍ଷେ ଯେ ପୂରିବେ, ବିରଜା ମଣ୍ଡଳେ ଭକ୍ତ 1300 ମିଳିବେ, ବିରଜା ମଣ୍ଡଳେ ଭକ୍ତ 1300 ମିଳିବେ। ମହାପୁରୁଷ କହୁଛନ୍ତି, ସାରଳା ମଣ୍ଡଳେ ଭକ୍ତ ଲକ୍ଷେ ଯେ ପୂରିବେ, ବିରଜା ମଣ୍ଡଳେ ଭକ୍ତ 1300 ମିଳିବେ। ଆଦ୍ୟ ମଣ୍ଡଳ ସାରଳା ମଣ୍ଡଳରେ ଲକ୍ଷେ ଭକ୍ତ ପୂରିବେ ବୋଲି କହିଲେ, ବିରଜା ମଣ୍ଡଳରେ ମାତ୍ର 1300 ଭକ୍ତ ରହିବେ ବୋଲି ମହାପୁରୁଷ ଉଲ୍ଲେଖ କରୁଛନ୍ତି। ପୁନଶ୍ଚ କ'ଣ ଲେଖୁଛନ୍ତି ମହାପୁରୁଷ? ଲେଖିଲେ, କାଳୀ ମଣ୍ଡଳରେ ଭକ୍ତ କ୍ଷୌଣିଏ ଜାଣ, କାଶୀ ମଣ୍ଡଳରେ ଭକ୍ତ ତାର ଯେ ଦ୍ୱିଗୁଣ, କାଶୀ ମଣ୍ଡଳରେ ଭକ୍ତ ତାର ଯେ ଦ୍ୱିଗୁଣ। ସେ କହିଲେ, କାଳୀ ମଣ୍ଡଳରେ ମାତ୍ର କ୍ଷୌଣିଏ ଭକ୍ତ ରହିବେ ଆଉ କାଶୀ ମଣ୍ଡଳରେ ତାର ଦ୍ୱିଗୁଣ ରହିବେ। ପୁଣି କ'ଣ କହିଲେ ମହାପୁରୁଷ? ଗୋପ ଅଯୋଧ୍ୟାରେ ଭକ୍ତ 11,000, ଏହା ଦେଖି ଭକ୍ତମାନେ ହେବେ ଥରହର, ଏହା ଦେଖି ଭକ୍ତମାନେ ହେବେ ଥରହର, ଏହା ଦେଖି ଭକ୍ତମାନେ ହେବେ ଥରହର। ମହାପୁରୁଷ କହୁଛନ୍ତି, ଗୋପ ଅଯୋଧ୍ୟାରେ ଭକ୍ତ ମାତ୍ର 11,000 ରହିବେ, ଏହାକୁ ଦେଖି ଭକ୍ତମାନେ ଥରହର ହେବେ। ପୁନଶ୍ଚ କ'ଣ କହିଲେ? କହିଲେ, ଆମ୍ଭ ନୀଳାଞ୍ଚଳରେ ଯେ ଭକ୍ତ ଲକ୍ଷେ ଜାଣ, ପଦ୍ମେ ଭକ୍ତ ମଧ୍ୟରେ ଯେ ହୋଇବେ ସେ ଟାଣ, ପଦ୍ମେ ଭକ୍ତ ମଧ୍ୟରେ ସେ ହୋଇବେ ସେ ଟାଣ। ମହାପୁରୁଷ କହିଲେ, ଆମ୍ଭର ନୀଳାଞ୍ଚଳରେ ନିଶ୍ଚୟ ଲକ୍ଷେ ଭକ୍ତ ରହିବେ ଆଉ ସେହି ଲକ୍ଷେ ଭକ୍ତ ଏ ପଦ୍ମେ ଭକ୍ତ ମଧ୍ୟରେ ଟାଣ ହୋଇଥିବେ। ନିଶ୍ଚିନ୍ତ ଭାବରେ ସେ ଟାଣ ହେବେ। ତାପରେ କହିଲେ, ଏସବୁ ମେଳ ହୋଇବେ ରତ୍ନବଟ ଠାରେ, ସୁଜନେ ଜାଣିବ କଳି ଶେଷ ହେଲା ବେଳେ, ସୁଜନେ ଜାଣିବ କଳି ଶେଷ ହେଲା ବେଳେ। ମହାପୁରୁଷ କହୁଛନ୍ତି, ଏସବୁ ମେଳ ହୋଇବେ ରତ୍ନବଟ ଠାରେ, ସୁଜନେ ଜାଣିବ କଳି ଶେଷ ହେଲା ବେଳେ। ଆପଣମାନେ ଦେଖିବେ, ଯେତେବେଳେ କଳିଯୁଗ ଶେଷ ସମୟ ଆସି ପହଞ୍ଚିବ, ଶେଷର ଭାଗରେ ପହଞ୍ଚିବ, ସେତେବେଳେ ନିଶ୍ଚୟ ଭାବରେ ଏ ସମସ୍ତେ ରତ୍ନବଟ ଠାରେ ଏ ପଦ୍ମୀ ଭକ୍ତ ଯାକ ମେଳ ହେବେ। ନିଶ୍ଚିନ୍ତ ଭାବରେ କଳି ଶେଷରେ ଇଏ କଳ୍କି ଅବତାର ହେଇ ଆସିବେ। ନିଶ୍ଚିନ୍ତ ଭାବରେ ଏ ପଦ୍ମେ ଭକ୍ତଙ୍କୁ ନେଇ ରତ୍ନଭଟ୍ଟରେ ଠୁଳ କରିକିରି କାର୍ଯ୍ୟକ୍ରମ କରିବେ। ପୁନଶ୍ଚ ମହାପୁରୁଷ କ'ଣ କହିଲେ? ସେତେବେଳେ ମସିହା ଯେ ଭାଗ ହୋଇଥିବ, 42 ବରଷରେ ଭୋଗ ହୋଇଯିବ। 42 ବରଷରେ ଭୋଗ ହୋଇଯିବ। ମହାପୁରୁଷ ଲେଖିଲେ ଯେ ସେତେବେଳେ ଏ ଯେଉଁ ମସିହା ଚାଲୁଥିବ, ସେ ଭାଗ ହୋଇଯାଇଥିବ। ସେଇ ସମୟରେ ଏସବୁ କାର୍ଯ୍ୟକ୍ରମ ହେବ। ପୁଣି ମହାପୁରୁଷ ଶେଷରେ କହିଲେ, ଯୁମରେ କହିଲି ତୋତେ ମଣ୍ଡଳର ରସ, 16 ଅଧ୍ୟାୟରେ ଭଜିଲେ ନିରାକାର ଦାସ। 16 ଅଧ୍ୟାୟରେ ଭଜିଲେ ନିରାକାର ଦାସ। ନିରାକାର ଦାସ ମହାପୁରୁଷ ଅଚ୍ୟୁତଙ୍କୁ ଏସବୁ କଥା କହୁଥିଲେ। ଯାହା ହଉ, ସେଇ ପଦ୍ମେ ଭକ୍ତଙ୍କୁ ନେଇ କଳ୍କିରାମ ଲୀଳା ଖେଳା କରିବେ ଏ 16 ମଣ୍ଡଳ ଭିତରେ। ସେଇ 16 ମଣ୍ଡଳ ଭିତରେ ନିଜେ ସ୍ୱୟଂ କଳ୍କି, ସ୍ୱୟଂ ଜଗନ୍ନାଥ ଆସି ଲୀଳା ଖେଳା କରିବେ। ଆନନ୍ଦେ ଏକବାର ହରି ବୋଲ, ହରି ବୋଲ, ହରି ବୋଲ।